ଧର୍ମ ଅର୍ଜନ କରିବା ପାଇଁ କାର୍ତ୍ତିକ ମାସ ପାଳନ କରିଥାନ୍ତି ଲୋକେ। ପ୍ରତିବର୍ଷ ମଧ୍ୟ ଧର୍ମ ମାସ କାର୍ତ୍ତିକ ମାସ ପାଳନ କରିଥାନ୍ତି ଲୋକେ, ଯାହା ଶେଷ ପାଞ୍ଚ ଦିନ ମଧ୍ୟ ରହୁଛି ପଞ୍ଚମୀ ଦିନ, ଯେଉଁଥିରେ ଆଜି ହେଉଛି ଶେଷ ଦିନ। ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି। ଆଜି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ମଧ୍ୟ କିଛି ଲୋକ, ସ୍ଥାନୀୟ ଲୋକ ଅଛନ୍ତି। କିଭଳି ଭାବରେ ସେମାନେ ପାଳନ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆପଣ ପାଳନ କରୁଛନ୍ତି ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା? ଆମର ପ୍ରତିବର୍ଷ ଏମିତି ତୈଳିକ ଅବଶେଷଙ୍କର ଆମର ବିଞ୍ଝାରପୁର ଯେଉଁ ସମସ୍ତେ ଅଛନ୍ତି, ଆମେ ପ୍ରତିବର୍ଷ ଏମିତି ଆସିକି ଡଙ୍ଗି ପୂର୍ଣ୍ଣିମା କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ହୁଏ ଏବଂ ସମସ୍ତେ ଆସନ୍ତି। ଦୀର୍ଘ 50 ବର୍ଷ ହେଲାଣି ଆମେ ଏମିତି ପାଳନ କରି ଚାଲିଛୁ। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଯାହା କଥା, ଆଜି ମଧ୍ୟ ଆମ ପାଖରେ ଆଉ ଜଣେ ଉପସ୍ଥିତ ଅଛନ୍ତି ଯେ ବଡ଼ିକା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ସେ ଆଜି ପାଳନ କରୁଛନ୍ତି ପୂର୍ଣ୍ଣିମା। ଆଜ୍ଞା, କ'ଣ କହିବେ ଆପଣ, କିଭଳି ଭାବରେ ଆଜି ପୂର୍ଣ୍ଣିମା କେମିତି ପାଳନ କରୁଛନ୍ତି? ଆମର ଯେହେତୁ 50 ବର୍ଷ ହେବ ଏଇଟା ଆମର ଥିଲା ବିଧି ଅନୁସାରେ, ଯେହେତୁ କୋଭିଡ଼ ପାଇଁ ଆମର ଏବେ ଅଳ୍ପ ଆକାରରେ ଲୋକମାନଙ୍କୁ ହେଇଛି, ଆଗକୁ ଚେଷ୍ଟା କରୁଛୁ ଯେ କିଛି ବହୁତ ବଡ଼ ଆଶା କରିବା ପାଇଁ। ଏଇଟା ଯେହେତୁ ଆମର ପଞ୍ଚୁକ ମାସ, ପାଞ୍ଚ ଦିନ ଆଜି ଲାଷ୍ଟ ଶେଷ ପାଳି, ଯେହେତୁ ଟିକିଏ ଆମର ଏଇଟା ପ୍ରସିଦ୍ଧ ହୁଏ ରାସ ପୂର୍ଣ୍ଣିମା ଆମର ଏଇଟା ପ୍ରସିଦ୍ଧ। ଆମେ ଏଇଥରକୁ ଆଶା ରଖିଛୁ ଯେ ଗାଇଡ଼ଲାଇନ୍ ତରଫରୁ ଏବେ କମ୍ ଆକାରରେ ଲୋକ ଆସୁଛନ୍ତି, ଆଗକୁ ଆଶା ରଖୁଛୁ ଯେ ଆମ ଏଠୁ କରୋନା ପଳଉ, ଅଧିକ କରିବୁ ଆଉ ପାଳନ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆଗକୁ ଟିକେ କରୋନା କମିଗଲେ ଆମେ ଭଲ ଆକାରରେ କରିବୁ ଆଉ। ଆପଣମାନେ ଯାହା ଶୁଣିଲେ ସ୍ଥାନୀୟ ଲୋକଙ୍କର କଥା, ସେ ମଧ୍ୟ କହୁଥିଲେ କି ନିରଡ଼ମ୍ବ ଭାବରେ ସେ ପାଳନ କରୁଛନ୍ତି। ଆଉ ଆମ ପାଖରେ ଯେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଅଯୋଧ୍ୟା କେମିତି କ'ଣ ପାଳନ କରୁଛନ୍ତି? ହଁ, ମୁଁ ପାଣ୍ଡବ ସାହୁ। ପୂର୍ବ ପରମ୍ପରା ଅନୁଯାୟୀ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଛି, ସେଆକୁ ଧରିକି ଆଗରୁ ଆମର ଓଡ଼ିଆ ପୁଅମାନେ ବୋଇତ ବନ୍ଦାଣ କରୁଥିଲେ, ଜାବା ସୁମାତ୍ରା ଏବଂ ସିଂହଳ ପ୍ରଭୁ ଯାଉଥିଲେ ଏବଂ ସାଧବ ପୁଅମାନେ ତାଙ୍କୁ ବିଦାୟ ଦେଉଥିଲେ। ଦେଗଲା ପରେ ମୁକୁଟ ଦେଇ ବିଦା କରୁଥିଲେ, ତାଙ୍କ ଆସିବା ବାଟକୁ ଅନେଇଥିଲେ। ତେଣୁ ଆଜି ପରମ୍ପରା ଚାଲିଯାଇଛି ଏବଂ କପୁର ଚାଲିଯାଇଛି, କେବଳ କନା ରହିଛି। ତେଣୁ ସେ କନା ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ ଅନ୍ୟାନ୍ୟ କୋଭିଡ଼ ଯୋଗୁଁ ବହୁତ ଚାରିଆଡ଼େ ଆଜି ସଂଖ୍ୟା ବହୁତ କମ୍ ଅଛି। ତେଣୁ ବର୍ତ୍ତମାନ ଯେଉଁ ନୌବାଣିଜ୍ୟକର ଯେଉଁ ଆବିକମାନେ ଯାଉଥିଲେ, ସେମାନେ ଆମର ଓଡ଼ିଶାର ସମୃଦ୍ଧି କରୁଥିଲେ, ଧନ ସମୃଦ୍ଧି କରୁଥିଲେ। ତେଣୁ ଏଇ ବିଞ୍ଝାରପୁର ଯେଉଁ ତୈଳିକ ବର୍ଷ ମହାସଂଘ, ସେ ଆଜି ମୋତେ ଡାକିଥିବାରୁ ମୁଁ ଧନ୍ୟମନେ କରୁଛି ଏବଂ ବହୁତ ଚାରିପାତ୍ର ଆସିଲେଣି। ପ୍ରଥମେ ଏ ମହାସଂଘ ଯେତେବେଳେ ଡାକିଥିଲା, ମୁଁ ସେଠୁ ବନ୍ଦ କରି ଆମର ଦଶହଜ ଘାଟରେ ଆରମ୍ଭ କରିଥିଲି ବୋଇତ ବନ୍ଧ ଅଫିସର୍ସ କ୍ଲବ୍ ପିଲା ଲୋକମାନଙ୍କୁ ଅଫିସର୍ ନେଇ ଯାଉ ସେଠୁ ପ୍ରତିଷ୍ଠା ହିସାବରେ ରହି 16 ବର୍ଷ ପରେ ମୁଁ ଆସି ବର୍ତ୍ତମାନ ଏଇଠି 20 ବର୍ଷ ସାରିଲା ପରେ ଏଇଠି ଆସିକି ବୋଇତ ବନ୍ଧ ପୁଖ୍ୟତି କରିଛି। ଆର ବର୍ଷ ବି 2 ବର୍ଷ ଆଗରୁ ଆସିଥିଲି, ତେଣୁ ଆଶା କରୁଛି ଆର ବର୍ଷ ଭଲ ବାର ହେବ ଏବଂ ସାଧବ ସାଧବମାନେ ଆସିବେ, ଡଙ୍ଗା ଆସିବ, ପ୍ରକୃତ ହିସାବ ହେବ ଏବଂ ଏଥିପାଇଁ ସମସ୍ତଙ୍କ ଯେଉଁ ଆସିଛନ୍ତି, ସହଯୋଗ କରିଛନ୍ତି ଗ୍ରାମବାସୀ, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତେ ଆର ବର୍ଷକୁ ବହୁ ସଂଖ୍ୟାରେ ଯୋଗ ଦେଇ ଆଗକୁ ଧନ୍ୟ କରିବି। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ଯେ ମୁଖ୍ୟ ଅତିଥି ଭାବରେ ସେ ଆସିକି ଯୋଗ ଦେଇଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଞ୍ଝାରପୁରରୁ ଗୁଲସାନ ନବଜାଲିଖାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।